নমস্কার আমার স্বতন্ত্র কার্যক্রমক স্বাগত করু নদি আজ হেছি মার্গশির মাসর চতুর্থ গুরুবার এবং মার্গশির মাছের প্রতী মা লক্ষ্মীকর এই পূজা কু বেশ আনন্দ সহকারে পান করা যায় তেবরক দুঃখ দারিদ্রর রক্ষা করার ধন্য ধান্যপূর্ণ করা লক্ষ্মী পূজা করে থাকে প্রতীটি ওড়াণী মাণবসা ওষা ଘର ଦ୍ୱାର ଲିପାପୋଛା କରି ନୂଆ ଚାଉଳ ପିଠାଉରେ ଝୋଟି ଏବଂ ଲକ୍ଷ୍ମୀ ପାଦୁଆ ପିନ୍ଧାନ୍ତି ଆଉ ଭୋଗ ଲଗାଇ ମାଙ୍କର ଆରାଧନା କରାଯାଏ ତେବେ ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଣବସା ସ୍ୱଚ୍ଛତାର ମନ୍ତ୍ର ବି ବଳରାମ ଦାସ ଅନେକ ରଚନା ରଚି ଯାଇଛନ୍ତି ସେଗୁଡ଼ିକ ମଧ୍ୟରେ ଲକ୍ଷ୍ମୀ ପୁରାଣ ଅନ୍ୟତମ ସେ ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ପୁରାଣ ପରେ

ট্ৰৈল্য পূজিতে কমলে বিষ্ণুবলৱে যথা তথাময়ী স্থিৰা লক্ষ্মী পদ্ম পদ্ম কমাশ্ৰীহৰিপ্ৰিয় इन्दिरा लोकमातरमा खीराब्धि तनयारमा खीराब्धि तनयारमा महालक्ष्मी ठाकुराणी सकल जगत जगतपू बरदी हुन्ु शुभदय हुन्ु मङ्गलयी हुँ यी जो मर्गशिर मास र आज शेष गुरुवार ए गुरुवार मा समस्तै धन प्राप्तिर माध्यम हुन्ु सही वार्ता नै आज कार्यक्रमकोम्भ गरेको गलाब र चरणार बिन्दतले अशेष प्रणाम जय महालक्ष्मी जय माहालक्ष्मी महालक्ष्मी तपाईँ पंडित मिश्र आज मर्गशिर मास र चतुर्थ गुरुवार प्रति घर घर माणवसा हेर्छ जहाँ आम विश्वास हेले रहे मामी घर को, को आराधना करा गले धन प्राप्ति हुने तपाईँ सबठु बड संजो आज सहित आज सुदशा व्रत ये पढ्छ यपरि संयो माहालक्ष्मी आमे दुईटी व्रत पालन महालक्ष्मी पुराण अनुसार गोटे हौ जो माणवसा गुरुवार ଇଏ ହେଉଛି ଧାନ ମହାଲକ୍ଷ୍ମୀ ବା ଧାନ ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା আও এই মানৱসা গুৰুবাৰ বা এই মাৰ্গশিৰ মাছৰে যদি মাৰ্গশি গুৰুবাৰ শুক্লপক্ষ দশমী যুক্ত হুই তাৰপিছত সেইদিন সুদশা ব্ৰত পালন কৰা মাহলক্ষ্মীৰ আৰু বিধান হৈছিলে এই পূজাবিধি ভিতৰত মা আমি দশ গোটি মণ্ডা ভোগ লাগে থওঁ আম উৎকলীয় সংস্কৃতি আৰু পৰম্পৰা ভাৱেৰে আৰু মণ্ডা ভোগ লাগে থওঁ ভোগ লগৈ মাংক ব্ৰতৰ উপাসনা কৰা ব্ৰতৰে দশ গোটি গণ্ঠি মা না পকা যায় যেমি যি লক্ষ্মী পদ্ময়া পদ্ম କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତରମା କ୍ଷୀରାବ୍ଧି ତନୟାରମା ଇଏ ହେଉଛି ମହାଲକ୍ଷ୍ମୀଙ୍କର ଗୋଟିଏ ଗୋଟିଏ ନାମ ଏ ପବିତ୍ର ନାମକୁ ଉଚ୍ଚାରଣ କରି ପ୍ରତ୍ୟେକଟି ଉତ୍କଳୀୟ କୂଳବଧୁ ନିଜର ହସ୍ତରେ ବନ୍ଧନ କରିବା ନିମିତ୍ତ ମା' ମହାଲକ୍ଷ୍ମୀଙ୍କ ପାଖରେ ପୂଜାର୍ଚ୍ଚନା କରି ବ୍ରତରେ ଦଶ ଗୋଟି ଗଣ୍ଠି ପକାନ୍ତି ଏବଂ ସେହି ଦଶ ଗୋଟି ଗଣ୍ଠିର ପ୍ରତୀକ ସ୍ୱରୂପରେ ମଣ୍ଡା ପିଠା ଭୋଗ ଲଗାଇ ମା'କୁ ସନ୍ତୁଷ୍ଟି ବିଧାନ କରି ଆଜିର ଏ ପୂଜା ଅର୍ଚ୍ଚନା କରିଥାନ୍ତି ଏହାକୁ ବିଶେଷତଃ ଭାବରେ ଆମେ ସୁଦଶା ବ୍ରତ ବୋଲିକରି କହୁ आज अपण्डित मिश्र स्वच्छता महालक्षी पुराण सह कम्पर्क रह स्वच्छता वर्णना पुराण प्रकृतले स्वच्छता सहित लक्ष्मी पुराण बलरमे जुग प्रवर्तक बारम्बार म आपथासिम शत्रु मण्डली शुनि बलरम दास एमिजे संस्कारक एम जन जुग प्रवर्तक हेतो आज आम जहाँ चिन्ता बलरम दास अठर श्रीष्टाब्दले हौ एजर भावनार उच्चाट ଭିତରେ ଯେଉଁ ମହାଲକ୍ଷ୍ମୀ ପୁରାଣ ରଚନା କରିଥିଲେ ସେ ମହାଲକ୍ଷ୍ମୀ ପୁରାଣରେ ସେ ଏମିତିକା ମନ୍ତ୍ର ଭରି ଦେଇଥିଲେ ଯେଉଁ ମନ୍ତ୍ର ଭିତରେ ମହାଲକ୍ଷ୍ମୀ ପୁରାଣ ଭିତରେ ଅନେକ ଗୁଡ଼ିଏ ତଥ୍ୟ ଆଉ ତତ୍ତ୍ୱକୁ ସେ ସମ୍ବଳିତ କରିଥିଲେ ସେଥିରୁ ସ୍ୱଚ୍ଛତା ଗୋଟିଏ ତଥ୍ୟ ଆଉ ତତ୍ତ୍ୱତା କ'ଣ ନା ସ୍ୱଚ୍ଛତା ମହାଲକ୍ଷୀ ପୁରାଣରେ ଯାହା ଭରି ଦିଆଯାଇଛି ଯେ ମା ଯେତେବେଳେ ନଗର ପରିକ୍ରମା କରିଛନ୍ତି ନଗର ପରିକ୍ରମା କଲାବେଳେ ନଗରର କୌଣସି ଜାଗାରେ ମା' ଦେଖୁନାହାନ୍ତି ନାରୀମାନେ ସକାଳୁ ଉଠିବା ସ୍ନାନ ଶୌଚ ଆଦି କର୍ମ ସମାପନ କରିବା ଏବଂ ଘରର ଆଗ ବା ସମ୍ମୁଖ ଭାଗକୁ ପରିଷ୍କାର ପରିଚ୍ଛନ୍ନ କରିବା ये सब द्वारा एसबु नहुनेद्वारा मासन्तुष्टता लाभ कलाब श्रिया चण्डाली पाखेर एसबु जिसक देखि घर विराजमान गरिन्छ जिस देखिन्छ से जिनिस हौ केवल स्वच्छता श्रिया सुन्दर भावर ता परिष्कार गरिमुख भाग सकल घर भितर भाग परिष्कार गरिछ परिष्कार परिचन्नतार वशवर्ती आदि कर्म को समापन गरि मा महालक्षीको कर आराधना बलराम दास यही वार्ता समाज को जे सकल समाज प्रत्येक दिन ବିଶେଷତଃ ଭାବରେ ଆମେ ଉତ୍କଳୀୟ ଭାରତୀୟ ସନାତନ ଧର୍ମ ରଶବର୍ତ୍ତୀର ଲୋକମାନେ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମେ ସ୍ନାନାଦି କର୍ମ ସମାପନ କରି ଦେବବିଧି ବା ଦେବତାମାନଙ୍କ ପାଇଁ ଯେଉଁ ଅର୍ଚ୍ଚନୀୟ ବନ୍ଦନୀୟ କାର୍ଯ୍ୟ ଆମର ରହିଛି ସେ କାର୍ଯ୍ୟକୁ ଆମେ ସମାପନ କରିବା ଦରକାର ଏବଂ ଆମେ ଯେତେବେଳେ ନିଜର ଅଭ୍ୟନ୍ତରଣ ବା ବାହ୍ୟ ସୃଚୀ କରିଥାଉ ସ୍ନାନ ଶୌଚ ଆଦି ଦ୍ୱାରା ବାହ୍ୟ ସୃଚୀ କରିବା ଦ୍ୱାରା ଆମର ସମଗ୍ର ପରିବେଶ ଯାହା ରହିଛି ତାକୁ ମଧ୍ୟ ଆମେ ସ୍ୱଚ୍ଛ ବାତାବରଣରେ ପରିପ୍ରକାଶ କରିବାର ବାର୍ତ୍ତା ଏହା ଦେଇଛନ୍ତି ବଳରାମଦାସ ମହାଲକ୍ଷ୍ମୀପୁର ସ୍ଥାନ ଦିଆଯାଇଛି ବ୍ୟାସକୃତ ଅଠରଟି ପୁରାଣ ଆମର ସନାତନ ଧର୍ମରେ ଅଛି ସେ ଅଠରଟି ପୁରାଣରେ ସକଳ ପୁରାଣରେ ଯୋଉ ବିଧିବିଧାନ ରହିଛି ସେ ସବୁ ବିଧିବିଧାନ ଭିତରେ କିଛି ଉପାସନାର ବାର୍ତ୍ତା ଦିଆଯାଇଛି ଉପାସନାର ବାର୍ତ୍ତା ବା ଯେଉଁ ପୂଜାବିଧିର ବାର୍ତ୍ତା ଦିଆଯାଇଛି ସେ ପୂଜାବିଧିର ବାର୍ତ୍ତାରେ ସବୁବେଳେ ଆମର ବାହ୍ୟ ଅଭ୍ୟନ୍ତରୀଣ ଏବଂ ଅନ୍ତ ଅଭ୍ୟନ୍ତରଣ ଇଏ ସବୁର ସ୍ୱଚ୍ଛ ବା ସୂଚିବନ୍ତ ହେବାର ବାର୍ତ୍ତା ଦିଆଯାଇଛି ଦେଖନ୍ତୁ ବାହ୍ୟ ଅଭ୍ୟନ୍ତରୀଣ କହିଲେ କ'ଣ ନା ଆମେ ହୁଏତ ସ୍ନାନ କରୁ ସ୍ନାନ କଲାବେଳେ କ'ଣ କରୁ ନା ଆମେ ଜଳରେ ସ୍ନାନ କରୁ ଏଥିପାଇଁ ଜଳରେ ସ୍ନାନ କରିବା ପାଇଁ ଦେଖନ୍ତୁ ସନାତନ ଧର୍ମର ମୁନି ଋଷିମାନେ କେତେ ବିଜ୍ଞ ପଣ୍ଡିତ ସେମାନେ ହୁଏତ ସେ କାଳରୁ ଏ ମନ୍ତ୍ରର ପ୍ରୟୋଗ କରିଛନ୍ତି ଗଙ୍ଗେଶ୍ୱ ଯମୁନେଶ ଗୋଦାମ

ज्ञान एवं भक्ति ए उपासना उपसनार स्वरूप तेणु जति कर्म ज्ञान भक्ति आउ गए उपसनार स्वरूप आम मन भित्र आसु गाधैला बेला बा परिष्कार कला कलाबे बाह्य को स्वच्छ कला कलाबे आम इन्द्रिय रहन्छ मन हौ सबुठु गतमान बेगवान इन्द्रिय त मनटाको स्वच्छतार वातावरण को भित्रु आमेसले हुत आम मन एक उपासना धर्मी हौँ त केवल लक्ष्मी पुराण नुहेँ प्रत्येक पुराण र जो उपासनार विधि रहिले स्वच्छतार बार्ता अच्छा सकल प्रकार उपासना ବିଧି କଲାବେଳେ ଆମେ ନିଜେ ସ୍ୱଚ୍ଛ ହୋଇ ଆଭ୍ୟନ୍ତରୀଣ ଭାବରେ ଏବଂ ବାହ୍ୟ ଭାବରେ ସବୁ ଭାବରେ ଆମେ ସ୍ୱଚ୍ଛତାର ପ୍ରତୀକ ସ୍ୱରୂପ ଭଗବାନଙ୍କୁ ଆରାଧନା କରିବାର ବିଧି ଉଲ୍ଲିଖିତ ରହିଛି তবে তে মা লক্ষ্মী স্বচ্ছতা কে পসন্দ কর যে শ্রী চন্ডাণী যেতে বেড়ে ঝোঁটি পকাই এবং ঘরক পরিষ্কার পরিচ্ছন্ন করে সেই মাধ্যমে হি সে মা লক্ষ্মী কবি্ভাব হবার দেখ এবং যে নিষ্ঠার সহ যেভাবে ভাবে মা পূজা করতে তা ফল পা সমাজে লোক মানে স্বচ্ছতা কে দে্ব দে আমার সরকার তো এবার গোটে স্বচ্ছতার বাতরণপ স্বচ্ছ ভারত মিশন কার্যকারী করছেন स्वच्छ भारत मिशन मिसन बदलमा प्रिय प्रधानमन्त्री जो वार्ता हिसाबले आम निजको परिष्कार गरेको आम परिवेशको परिष्कार गरेको स्वच्छता त्यतै आम चतुपर्श्व विराजित हौ सतेबे देख्नु माँ महालक्ष्मी ठाकुराणी जो जगारु उद्भव चाहिँ आम प्रथम दिन कार्यक्रम है जे कथाबर्ता माउन्ट समुद्र सम्भव বা ক্ষীৰাব ধি বা জলধি বা মহদধি ভিতৰত মাংকৰ জন্ম তেমুদীৰ কাৰ্য দেখন্তু যেতিব আপোনাৰ সমুদ্ৰ পাখক যাওঁ বা মহদদী পাখি যাওঁ তাৰ তটদেশ মহি কেতিবাৰে চাহেনি অপৰিষ্কাৰ কৰিব যে থৰ লী আছে স্থলভাগ ওুওঁ তেত বেলেগ সেইলভাগক পৰিষ্কাৰ কৰি নেও থাকে তুণু পৰিষ্কাৰ আৰু স্বচ্ছতা এমি এক জিনিছ যা মনকো আনন্দিত কৰে অভ্যন্তৰণ কোনো আনন্দিত কৰে বাহ্যতা আনন্দিত কৰে এই সবুৰ আনন্দিত ভিতৰত আমাৰ শৰীৰকে আমাক ৰোগ स्पर्श बा आम मन भितरे कोनोसी आबिडता रे नै कसरी प्रकार जो नकारात्मक शक्ति हमको स्पर्श गरिपे नै ये सब स्वच्छता जो हिँड सम्भव तर स्वच्छता महालक्ष्मीको प्रतीक आ महालक्ष्मी स्वच्छतार प्रतीक यी जो अपूर्व वार्ता आम मन वार्ता जदि हम अनुसरण करिबा हम एक निरोग सुस्थ समाज गठन करि गरिपार कोनोसी अत्युक्ति नै আজ্ঞা তে পুরাণের যা বর্ণনা করা যাই স্বচ্ছতা কু মা লক্ষ্মী বেশ পসন্দ করি এবং স্বচ্ছতা রাখবা দ্বারা প্রকৃতের কম যা আমার হিন্দু রীতিনীতিরে বিশ্বাস রয়েছে আমি সমস্ত বিশ্বাস করছেন কি ঘরক পরিষ্কার রক্ষা দ্বারা স্বচ্ছ রক্ষারা মা লক্ষ্মী ঘরক প্রবেশ করতে এবং ধন প্রা হয়ে থাকে প্রকৃতের এই কথার কে যথার্থ রয়েছে দেখ ধনপ্রাপ্তি প্রাপ্তি আচ্ছা ଇଏ ହୁଏତ ମହାଲକ୍ଷ୍ମୀ ପୁରାଣ ସହିତ ଏକ ଅତି ଓତପ୍ରତ ଭାବରେ ଜଡ଼ିତ ପରମ୍ପରା ମହାଲକ୍ଷ୍ମୀଙ୍କୁ ଆମେ ଆରାଧନା କଲାବେଳେ ମହାଲକ୍ଷ୍ମୀ ମୁଁ ଆପଣଙ୍କୁ ଯେମିତି ବୁଝେଇକିରି କହିଲି ଯେ ସମୁଦ୍ରର ସମ୍ଭବା କନ୍ୟା ହେଇଥିଲାବେଳେ ସମୁଦ୍ର ଯେମିତି ସ୍ୱଚ୍ଛତାକୁ ପ୍ରଶ୍ରୟ ଦେଇଛି ମା' ମହାଲକ୍ଷ୍ମୀ ମଧ୍ୟ ତାଙ୍କ ବିଧିବିଧାନ ଅନୁସାରେ ବା ବଳରାମକୃତ ପୁରାଣ ଅନୁସାରେ ବଳରାମ ଦାସକୃତ ପୁରାଣ ଅନୁସାରେ ସେ ମଧ୍ୟ ବତେଇ ଦେଇଛନ୍ତି ଯେ ସ୍ଵଚ୍ଛତା ହେଉଛି ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଜିନିଷ ଯାହା ମହାଲକ୍ଷ୍ମୀ ଉପାସନାରେ କାର୍ଯ୍ୟକାରୀ ହୋଇଥାଏ ଖାଲି ମହାଲକ୍ଷ୍ମୀ ଉପାସନା ନୁହେଁ ସନାତନ ଧର୍ମରେ ଆମେ जेगुडिए पूजा उत्सव गरिचे सब पूजा उत्सव स्वच्छतार मार्ग प्रतिपादन गरि स्वच्छ द्वारा शरीर निरगीकरण त एक वार्ता स्वच्छतानर समाज जो समाज आज गोटे लेलिहान अग्निशिखा देखि पतङ र गति थाहा पतंग भाइ लेलिहान अग्निशिखाटा तार खाद्य बोली अग्निशिखा पतंग निपतित हुए अग्निशिखार पतङ निपति पोडिक भस्म है जाए जीवन समाज से लेलिहान अग्निशिखा को देखिक कलुषित ହେବାକୁ ଯାଉଛି ସେ କଳୁଷିତ ବାତାବରଣରୁ ମଣିଷକୁ ସ୍ୱଚ୍ଛ କରିବାର ଗୋଟାଏ ବାର୍ତ୍ତା ହେଉଛି ସ୍ୱଚ୍ଛତା ଆଉ ସେହି ସ୍ୱଚ୍ଛତା ଦ୍ଵାରା ମଣିଷର ପଞ୍ଚଇନ୍ଦ୍ରିୟ ଭିତରୁ ଯେତେବେଳେ ମନ ସ୍ୱଚ୍ଛ ହେଇଯାଏ ମନ ସ୍ୱଚ୍ଛ ହେଲେ ମଣିଷ ଏକ ପବିତ୍ର ବାତାବରଣ ଆଡ଼କୁ ଯାଏ ଆଉ ସେଇ ଯେଉଁ ପବିତ୍ରତାର ବାତାବରଣ ତା ମନ ଭିତରେ ଆସିବା ପାଇଁ ହେଲେ ଏ ସ୍ୱଚ୍ଛତା ଏବଂ ଏ ପୁରାଣର ବାର୍ତ୍ତା ଏବଂ ଯେଉଁ ସ୍ୱଚ୍ଛ ନିରାମୟ ଜୀବନଯାପନ କରିବା ପାଇଁ ଆମକୁ ଯେଉଁ ବାର୍ତ୍ତା ଦିଆଯାଇଛି ସେ ସବୁ ନିଶ୍ଚିତ ଭାବରେ ଆମକୁ ଏକ ସକାରାତ୍ମକ ଚିନ୍ତାଧାରା ଆଡ଼କୁ ଅଗ୍ରସର କରାଇବାର ବାର୍ତ୍ତା ଦିଏ ତେଣୁ ଇଏ ବାର୍ତ୍ତା ଆମେ ମହାଲକ୍ଷ୍ମୀ ପୁରାଣରୁ ପାଇଛୁ यी वार्ता अनि सनातन धर्म र समस्त मुनिषी ग्रन्थ मु पाछु यी वार्तामाउँठु आम निज परिवार सिक्छु अभ्यन्तरण भावर आमे जमिज पोषाक परिचन्न ठु पोषाक परिचन्नको परिष्कारको ठुम्भी घर र चतुपर्श्व गृह मध्यभाग जो जग्गा आमे छोटो पाठ पढिला बेला जति बेला शिक्षक पाखेर पाठ पढुलु निजर पढा गृहको सजाइ रकिति र जो विधि आमे से सब विधि भित्र गोटे मन्त्र भरिरहे मन्त्री स्वच्छता त स्वच्छता हिँ आम जीवनको स्वच्छ कर मनको स्वच्छ क्या प्राणको स्वच्छ कर सकल भाव प्रकार धन धान्य गोप लक्ष्मी जहाँकि प्राप्ति गरेर इच्छा जतिबेला मनटा स्वच्छ हो है आमे सकारात्मक चिन्ताधारा आगर अग्रसर हो यो सबै निश्चित भावर आमुक प्राप्ति हुँदै

ଇଏ ଧଳା ରଙ୍ଗ ହେଉଛି ଏମିତି ଏକ ରଙ୍ଗ ଯାହା ମନସ୍ତତ୍ୱ ମନୋବିଜ୍ଞାନୀମାନେ କହନ୍ତି ଯଦି ଆପଣ ଗୋଟିଏ ଧଳା ରଙ୍ଗର ବିନ୍ଦୁ ବା ଗୋଟିଏ ବିନ୍ଦୁ ସହିତ ମନକୁ ଏକତ୍ରୀକରଣ କରନ୍ତି ବା ଐକ୍ୟନ୍ଦ୍ରିକରଣ କରନ୍ତି ବା ଚକ୍ଷୁ ସହିତ ସେ ବିନ୍ଦୁକୁ ମିଶାଇ ଦିଅନ୍ତି ତେବେ ଆପଣଙ୍କର ମନ ସହିତ ସକଳ ଇନ୍ଦ୍ରିୟ ସ୍ୱଚ୍ଛତା ଲାଭ କରନ୍ତି ଏବଂ ଶରୀର ମଧ୍ୟରେ ଥିବା ସକଳ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଏକ ସକାରାତ୍ମକ ଚାର୍ଜ ବା ସକାରାତ୍ମକ ଯେଉଁ ପ୍ରକାରର ଗୁଣ ରହିଛି ବା ତେଜ ରହିଛି ବା ଯେଉଁ ବୈଦ୍ୟୁତିକ ସଞ୍ଚାର ଆମ ଭିତରେ ରହୁଛି ସେ କଥାକୁ ଆମେ ଅନୁଭବ କରିପାରନ୍ତି ପୁଣି ବୈଜ୍ଞାନିକ ମତ କହେ କ'ଣ ନା ଏ ସ୍ୱଚ୍ଛତା ପରିବେଶ ଯେତେ ସ୍ଵଚ୍ଛ ରହିବ ଆପଣ ସେତେ ଜୀବାଣୁମୁକ୍ତ ରହିବେ ଯେଉଁ କଥା ଆଜିର ଏ କରୋନା ମହାମାରୀ ସମୟରେ ମଧ୍ୟ ଆମକୁ ଏଇ ବାର୍ତ୍ତା ଆସିଛି ଯେ ଆମେ ଯେତେ ସ୍ୱଚ୍ଛ ରହିବା ଯେତେ ଆମେ ନିଜକୁ ନିଜ ଭିତରେ ସଙ୍କୁଚିତ କରି ବା ନିଜର ଯେତେ ବାହ୍ୟ ଆଭ୍ୟନ୍ତରୀଣକୁ ଯେତେ ପରିଷ୍କାର ପରିଚ୍ଛନ୍ନ କରିପାରିବା ସେତେ ଆମେ ରୋଗମୁକ୍ତ ବା ଏ ରୋଗଠାରୁ ଦୂରେଇ ପାରିବା ବୋଲିକିରି ଇଏ ମଧ୍ୟ ଗୋଟିଏ ବାର୍ତ୍ତା ଆସିଛି ତେଣୁ ସ୍ୱଚ୍ଛତା ସବୁବେଳେ ଆମକୁ ବୈଜ୍ଞାନିକ ଦୃଷ୍ଟିକୋଣରେ ରୋଗମୁକ୍ତ କରିଛି ନିରୋଗ କରିଛି ଏବଂ ଆମକୁ ଶୁଭ୍ର ପରିଷ୍କାର ହେବାର ବାର୍ତ୍ତା ଦେଇଛି ତେଣୁ ଏ ସ୍ୱଚ୍ଛତାର ବାର୍ତ୍ତା ଯେତିକି ବୈଜ୍ଞାନବ ବିଜ୍ଞାନ ସମ୍ମତ ସେତିକି ଆମ ପୁରାଣ ଯେତେବେଳେ ଆଗରୁ ଆମକୁ ଯେତେବେଳେ ବିଜ୍ଞାନ ହୁଏ ତ ଆମେ ଶୁଣି ନଥିଲୁ ଜାଣିନଥିଲୁ ସେତେବେଳେ ଆମ ପୁରାଣ ବତେଇ ଦେଇଛି ଯେ ଏ ଗୋମୟରେ ଲିପିବା ଦ୍ୱାରା ଗୋମୟର ଯେଉଁ ଲିପିବାର ବିଧି ରହିଛି ଗୋମୟ ଲିପିବା ଦ୍ୱାରା କ'ଣ ହୁଏ ନା ଜୀବାଣୁମାନେ ପରିଷ୍କାର ହୋଇଯାଆନ୍ତି ଦୂରେଇ ଯାଆନ୍ତି ଘର ପାଖରୁ ଆମେ ଯେତେ ପରିଷ୍କାର ପରିଚ୍ଛନ୍ନ ରହୁ ଆମ ଶରୀରକୁ ରୋଗସ୍ପର୍ଶ କରିପାରେ ନା ତେଣୁ ଏ ସବୁ ସ୍ୱଚ୍ଛତା ବିଜ୍ଞାନ ସହିତ ବିଜଡ଼ିତ ଏଥିରେ ମଧ୍ୟ କୌଣସି ଅତ୍ୟୁକ୍ତି ନାହିଁ ଆଜ୍ଞା ବେଶ୍ ଭଲ କଥାଟି କହିଲେ ମୁଁ ମଧ୍ୟ ସେଇ ପ୍ରଶ୍ନ କରିବାକୁ ଯାଉଥିଲି କି ଯେ ଏକବର୍ଣ୍ଣ ଗାଈର ଯେ ଗୋବର ଆଣିଲା ଉତ୍ତମକରଣ ଘର ଦ୍ୱାରକଲି ପିଲା ଯେଉଁ ଶ୍ରୀୟା ଚଣ୍ଡାରଣୀ କଥା ବିଶେଷ କରି ଲକ୍ଷ୍ମୀପ୍ରାଣରେ ବର୍ଣ୍ଣନା କରାଯାଇଛି ଏକବର୍ଣ୍ଣ ଗାଈ ଏବଂ ଗାଈ ଗୋବର ୟା ଏହାର ସ୍ୱଚ୍ଛତା ସହିତ କ'ଣ ସମ୍ପର୍କ ରହିଛି ସ୍ୱଚ୍ଛତା ଦେଖନ୍ତୁ ଗୋବର ବା ଗୋମୟଗ ଗାଈ ବା ଗୋମାତା ପାଖରୁ ଆମେ ଯେତେ ଗୁଡ଼ିଏ ଜିନିଷ ପାଇଛୁ ଗୋମାତା ହେଉଛି ଏମିତି ଏକ ଜିନିଷ ବା ସୃଷ୍ଟି ସର୍ଜନାରେ ବ୍ରହ୍ମାଙ୍କର ସୃଷ୍ଟିରେ ବା ଦେବଗଣଙ୍କର ସୃଷ୍ଟିରେ ଗୋମାତା ହେଉଛି ଏମିତି ଏକ ସୃଷ୍ଟି ଏହାର ପ୍ରତ୍ୟେକଟି ଲୋମକୂପରେ ଦେବତା ବାସସ୍ଥାନ କରନ୍ତି ବୋଲି ସନାତନ ଧର୍ମରେ ହେଉଛି ଏକ ପ୍ରଚଳିତ ପରମ୍ପରା ଆଉ ଇଏ ଗୋମାତା ଆମକୁ ଯାହା ଯାହା ଜିନିଷ ଦିଏ ସେ ଗୋମୂତ୍ର ହେଉ ସେ ଗୋମୟ ହେଉ ବା ଅମୃତର ଧାରାସ୍ୱରୂପ ଆମକୁ ଯେଉଁ କ୍ଷୀର ଦିଏ ବା ସେଇ ଯେଉଁ ସ୍ତନ ନିଗାଣିକିରି ଆମେ ଯେଉଁ କ୍ଷୀରପାନ କରୁ ଇଏ ସବୁଥିରେ ଅମୃତତା ଭରି ରହିଥାଏ ଏବଂ ସବୁଥିରେ ଔଷଧୀୟ ଗୁଣ ଥାଏ

ପ୍ରବେଶ କରିପାରନ୍ତି ନାହିଁ ଏବଂ ଏ ଗୋମୟର ମଧ୍ୟ ଆଉ ଏକ ପ୍ରକାରର ସଙ୍କେତ ରହିଛି ଯେଉଁ ସର୍ପ ଭୟ ଥାଏ ହୁଏତ ସର୍ପ ଏକ ବିଷାକ୍ତ ଜୀବ ହୋଇଥିଲାବେଳେ ଇଏ ମଧ୍ୟ ଏ ଗୋମୟ ଲିପାଯାଇଥିବା ସ୍ଥାନକୁ ସହଜରେ ଆସିପାରେ ନାହିଁ ତେଣୁ ଏସବୁ ପ୍ରକାର ବାର୍ତ୍ତା ଦୂରରୁ ବହୁ ଦୂରଦୃଷ୍ଟି ରଖିକିରି ଏ ଗୋମୟକୁ ପରିଷ୍କାର କରିବା ପାଇଁ ବ୍ୟବହାର କରାଯାଇଛି ତେଣୁ ଏ ଗୋମୟ ନିଶ୍ଚିତ ଭାବରେ ଆମକୁ ଉପକାରୀ ହୋଇଥାଏ ଏଥିରେ ତିଳେମାତ୍ର ଦ୍ୱିଧା ନାହିଁ କି ସଙ୍କୋଚ ମଧ୍ୟ ନାହିଁ আজ্ঞা তবে রয়েছে গোময় জলের ঘর দুয়ার লিপি একথা বর্ণনা রয়েছে লক্ষ্মীপ্রাণের বিশেষ করে গুরুবার দিন সকালুর গোময়ের দুয়ার যে নলিপে অলস বণরে কথা লিখা যায় যে প্রকৃত কন কিনা আজকাল তো গোবর আলু যে টাউন মানক বিশেষ করে গাঁগ গড়ি হুয়ে তো দেখা যুন টাউন বিশেষ করে গোবর মিলুনে যে হুয়ে তো মার্কেটরে বিক্রি হচ্ছে অনলাইন মি যাও তথাপি যে জায়গায় মিলুনে প্রকৃত গোবর ন লিপিলে মা লক্ষ্মীঘর আসবে করা লক্ষ্মীকর যার্তা আমি প্রথম দিনের হুয়ে লক্ষ্মী বিল বনে কদম্ব কুসুমে এইযোৰ বাৰ্তা আমি দেখীক বাচস্থানৰ বাৰ্তা লক্ষ্মী বিলোবনৰে বাচ কৰী কদম্ব কুমাৰে বাস কৰী গোময়েৰে বাস কৰী গোগোষ্ঠৰে বাস কৰ ভুৱনৰে বাস কৰোঁ ৰাজংহাসনৰে বাচ কৰ বিষ্ণুকৰ হৃদয়ৰে বাচ কৰী তুমি এই যে বাচস্থান মা লক্ষ্মীক দিয়া যায় সেই গোময় গোটেই সংকেত আমি সনাত ধৰ্মেৰে যেতিয়েগু সংস্কাৰো বা যি হোমকৰ্ম গুড়িক কৰোঁ সেই হোমকৰ্ম গুড়িক কৰি আমাক ଗୋମୟର ଆବଶ୍ୟକ ଆବଶ୍ୟକତା ପଡ଼ିଥାଏ ଯାହାକି ଆମର ମନ୍ତ୍ରୋକ୍ତ ବିଧିରେ ଗୋମୟ ଉପଲୀପ୍ୟ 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 ବୋଲିକରି ଉଚ୍ଚାରଣ କରନ୍ତି ବ୍ରାହ୍ମଣ ଗୋସେଇ ଯେଉଁ ଉପଲିପ୍ୟ ଶବ୍ଦର ଅର୍ଥ ହେଉଛି ଲିପିବା ଯାହାକୁ ଆମେ କହୁଛେ ଲିପା ପୋଛା କରନ୍ତି ବୋଲି ହୁଏତ ଆଜି ସହରୀୟ ସଂସ୍କୃତି ଭିତରେ ଆମକୁ ଗୋମୟର ଅଭାବ ଦେଖାଦେଇଛି କିନ୍ତୁ ପ୍ରକୃତ ପକ୍ଷେ ଆମେ ସନାତନ ଧର୍ମ ଧର୍ମା ଅବଲମ୍ବୀ ଭାବରେ ଆମକୁ ଅନ୍ତତଃ ଏତିକି ମନେ ରଖିବା ଉଚିତ ଗୋମାତାର ସେବା ବା ଗୋମାତା ଆମ ପାଇଁ ଦେବତା ତୁଲ୍ୟ ଏବଂ ସେ ଗୋମାତାର ଯେଉଁ ଗୋମୟ ବା ଯାହାକୁ ଗୋବର ବୋଲିକରି शरीर पनि यहाँ उपयोगी आवश्यकता आमय सहित आजको विजडित रकि एक परम्परा विधि त भुलिटा ठिक नुहेला गोमय प्राप्ति यद्भुत चिन्ताधारा कि जहाँ हौ आमया गोमा, गोमाता प्रति श्रद्धा ररकार भक्ति रहेवा आवश्यकता अनि तोमाता हिसाबले सहर संस्कृति विषय गोशाला ବହୁ ପରିମାଣରେ ଗଢ଼ି ଉଠିଲାଣି ତେଣୁ ସେ ଗୋଶାଳାମାନଙ୍କର ସୁରକ୍ଷା ଗୋମାତାର ସୁରକ୍ଷା ଇଏ ଆମର ଏକ ବାର୍ତ୍ତା ହେବା ଦରକାର ଏବଂ ଆଭ୍ୟନ୍ତରୀଣ ଦୃଷ୍ଟିରୁ ନିଜ ମନ କାୟ ଓ ମନବାକ୍ୟରେ ଆମେ ସମର୍ପିତ ହେବା ଦରକାର ଯେମିତି ଆମର ମାଆ ଗାଈ ମଧ୍ୟ ସେମିତି ଆମ ପାଇଁ ଏକ ମା' ଯେମିତି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରିଅସି ଦେବୀ ତୁ ରମଣୀ ଶ୍ରେଷ୍ଠା ସର୍ବହା ସର୍ବଦୁଃଖହା ବୋଲିକିରି ଆମେ ମାଆର ସ୍ଥାନ ଦେଇଛୁ ସେହିଭଳି ଭାବରେ ଗୋମାତାର ସୁରକ୍ଷା ଗୋମାତାର ସେବା ଏବଂ ଗୋମାତାର ପ୍ରତ୍ୟେକଟି ଉପକରଣ ଆମ ନିଜର କାର୍ଯ୍ୟାବଳୀ ଭିତରେ ଲଗାଇବା ପାଇଁ ଆମେ ପ୍ରାଣବଦ୍ଧ ହେବା ଦରକାର ପ୍ରତିଷ୍ଠାବଦ୍ଧ ହେବା ଦରକାର इबंग से गोम गोमातार सुरक्षा आम आह्वान दरकार आज दिन आज तपाईँ शेष प्रश्न रहन कन रहि आज र विषयवस्तुङ महालक्ष्मी पुराण र वार्ता ମହାଲକ୍ଷ୍ମୀ ପୁରାଣ ଆମକୁ ସ୍ୱଚ୍ଛ ସମାଜ ଭାବରେ ଏହି ବାର୍ତ୍ତା ଦିଏ ଯେ ପ୍ରତ୍ୟେକ ଦିନ ସକାଳୁ ଆପଣମାନେ ଉଠନ୍ତୁ ଏବଂ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣଙ୍କ ଉପରେ ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ଅନ୍ତତଃ ପକ୍ଷେ ସ୍ନାନ ଆଦି ଶୌଚ କର୍ମ ସମାପନ କରନ୍ତୁ ଏବଂ ସୂର୍ଯ୍ୟଙ୍କର ଉଦୟରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏବଂ ପରିବେଶ ପରିବେଶ ନିଜର ଆଭ୍ୟନ୍ତରୀଣ ପରିବେଶ ଗୃହର ଭିତର ପରିବେଶ ଏବଂ ବାହାର ପରିବେଶ ଏସବୁକୁ ନିର୍ମଳ ରଖନ୍ତୁ ସବୁକୁ ପରିଷ୍କାର ରଖନ୍ତୁ ନିଜେ ସୁସ୍ଥ ରୁହନ୍ତୁ ନିରୋଗ ରୁହନ୍ତୁ ଏବଂ ଏହା ଦ୍ଵାରା ଆପଣ ମାନଙ୍କ ପାଖରେ କୌଣସି ମହାମାରୀ ପ୍ରବେଶ କରିପାରିବ ନାହିଁ କୌଣସି ରୋଗ ବୈରାଗ ଆପଣଙ୍କୁ ଆସିବ ନାହିଁ ତେଣୁ ମା' ମହାଲକ୍ଷ୍ମୀଙ୍କର କୃପା ମଧ୍ୟ ବରସିଯିବ ଆଉ ସେହି କୃପାର ବାରିଧାରା ଭିତରେ ସମସ୍ତେ ଧନ ଜନ ଗୋପ ଲକ୍ଷ୍ମୀ ବିଦ୍ୟା ବୁଦ୍ଧି ପ୍ରାପ୍ତି କରିପାରିବେ ମା' ସମସ୍ତଙ୍କ ପାଇଁ ମଙ୍ଗଳଦାୟୀ ଶୁଭଦାୟୀ ହେବେ ଏହି ବାର୍ତ୍ତା ଏ ମହାଲକ୍ଷ୍ମୀ ପୁରାଣ ପ୍ରତିପାଦନ କରିଥିଲାବେଳେ ଏ ମହାଲକ୍ଷ୍ମୀ ପୁରାଣ ଏକ ସ୍ୱଚ୍ଛତାର ଏକ ନିଛକ ଉଦାହରଣ ରୂପରେ ବଳରାମ ଦାସକୃତ ଏ ମହାଲକ୍ଷ୍ମୀ ପୁରାଣ ସମସ୍ତଙ୍କ ପାଇଁ ଏ ବାର୍ତ୍ତା ଦେଇଛି ଆଉ ସମସ୍ତେ ମଧ୍ୟ ଏହାକୁ ଗ୍ରହଣ କରିବାର ଆବଶ୍ୟକତା ଆଜିର ସମାଜରେ ରହିଛି ସେହି କାମନା ବାସନା भित्री बा महालक्ष्मीको चरणारविन्दतले सब प्रत्येकटी नर नारी नमस्कार ग्याम्पन पूर्वक निजको स्वच्छ वातावरण भित्र सजई रखिवार आवश्यकता छ ଆଉ ମା' ଲକ୍ଷ୍ମୀ ସମସ୍ତଙ୍କୁ ସେମିତି ଘଣ୍ଟଘୋଡ଼େଇ ରଖିଥାନ୍ତୁ ସମସ୍ତଙ୍କ ଉପରେ ସାହୁ ହୁଅନ୍ତୁ ବହୁତ ବହୁତ ଧନ୍ୟବାଦ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ଆମ ସହ ଯୋଡ଼ି ହୋଇଥିଲେ ଲକ୍ଷ୍ମୀପୁରାଣ ସମ୍ବନ୍ଧୀୟ ଅନେକ ପୌରାଣିକ କଥା ଆମକୁ ଜଣାଇଲେ ତେବେ ପୁରାଣ କଥାରୁ ଆମେ ଗୋଟିଏ କଥା ଜାଣିଲେ ଯେ ସ୍ଵଚ୍ଛତା ହିଁ ମୂଳ ମନ୍ତ୍ର କେବଳ ପୁରାଣରେ ନୁହେଁ ଆଜିର ସମାଜରେ ମଧ୍ୟ ସ୍ୱଚ୍ଛତାକୁ ବିଶେଷ ଭାବେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ତେବେ ସମୟ ସରିଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ନମସ୍କାର